हाय, आप समस्त भाई मान को नमस्कार। भाई माने आज बहुत बड़ प्रांग करवा पे मुझे चाहूँ के तो कर नी प्रांग है। आज मो स्त्री ऊपर गोटे प्रांग करवा पे चाहूँ आओ सब भाई भाई माने समस्ते मो वीडियो को फास्ट टू लास्ट मैंने देखते आओ ए प्रांग मु फास्ट टाइम प्रांगटा करुच्छी ଆଉ ପ୍ରାଙ୍କଟା ସକ୍ସେସ୍ ହେବ କି ହେବନି ମୁଁ ବି କହିପାରୁନି। ଆଜି ମେଡ଼ିସିନ୍ ଖାଇବିନି, ଆଜି ମେଡ଼ିସିନ୍ ଖାଇବିନି, ସେଇଥିପାଇଁ ଆଜି ଗୋଟେ ପ୍ରାଙ୍କଟେ ବନେଇବି ମୋ ସ୍ତ୍ରୀ ଉପରେ। ମୋ ସ୍ତ୍ରୀର ରିଆକ୍ଟ ଆଜି ଦେଖିବ ଫାର୍ଷ୍ଟ ଟାଇମ୍। ତୁମେ ମୋ ଭିଡ଼ିଓ ଯାଇକି ଦେଖ କେମିତି ଲାଗୁଛି। ସେ ଆସୁଥିବ ଆସୁଥିବ ନିହାତି, ଟାଇମ୍ ହେଲା ନା ମେଡ଼ିସିନ୍ ଖାଇବା ଟାଇମ୍, ତ ମେଡ଼ିସିନ୍ ଖାଇବା ପାଇଁ ସେ ନିହାତି ଦେଖିବ। ମେଡ଼ିସିନ୍ ଖାଇବନି, ଟାଇମ୍ ହେଲାଣି ହେଲେ ବସିକି ମୋବାଇଲ ଦେଖା ଖାଉ। ମୁଁ ମେଡ଼ିସିନ୍ ସବୁଦିନେ କେତେ ଖାଉଥିବି ନା ମୁଁ ଖାଉ ସବୁଦିନ, ସବୁଦିନ କେତେ ମେଡ଼ିସିନ ଖାଉଥିବି। ତ ଆଜି ତମର ଦିନ କୁ ମୋର ଦିନ ଦେବି ତ ଏତେ ଆରେ ମୁଁ ସବୁଦିନ କେତେ ମେଡ଼ିସିନ ଖାଉଥିବି। ଆଉ ଏତେ ଟଙ୍କାର ମେଡ଼ିସିନ ଆଣିଛି, ତମେ ନ ଖାଇଲେ କେମିତି ଭଲ ହବ। ସବୁଦିନ ଖାଇ ଖାଇ ମୁଣ୍ଡ ଯେଉଁ ମାସେ ହେଲା ନା ମେଡ଼ିସିନ ଖିଆ ଚାଲିଛି, ରାତି ମେଡ଼ିସିନ କେତେ ଖାଇବ। ମେଡ଼ିସିନ ଆଜି ନାହିଁ ମେଡ଼ିସିନ ଖାଇ ଖାଇ ଯେଉଁ ଗ୍ରାହତି ମୁଣ୍ଡ ଖରାପ ସବୁଦିନ ହେଉଛି, ମୁଣ୍ଡ ଖରାପ ଥାଉ। ମୁଁ ଆଜି ଆଜି ମୁଁ ଖାଇବିନି। ହେ ଭଗବାନ, ତୁମେ କାହା ବୁଝେଇ ପାରିବିନି, ମେଡ଼ିସିନ ସବୁଦିନ ଖାଇ ଖାଇ ମୁଣ୍ଡ ମାସେ ହେଲା ନା ଖାଉଛି, ମାସେ ହେଲା ନା ମେଡ଼ିସିନ ଖାଉଛି, ମେଡ଼ିସିନ ଖାଲି ମେଡ଼ିସିନ ମେଡ଼ିସିନ ମୁଣ୍ଡ ମୋର ରେଖା। ମୁଁ ଯାଉଛି ଆମ ଘରକୁ ଯିବି, ମେଡ଼ିସିନ ଖାଇବିନି ବୋଲି ଘରକୁ ଯିବ ମୁଣ୍ଡ ମଣିଷ ଏମିତି କୋଉଠି ହେଇଛି କି ଆଜି ହେବ। ମୁଁ ତ ଯିବି ଆଉ, ତୁ କେମିତି ଏମିତି ଭାବୁଛୁ, ବସ ବସ। ନାହିଁ ମା, ତ ମେଡ଼ିସିନ ଖାଇବନି, କିଛି ଖାଇବନି, ତାପରେ କ'ଣ କେମିତି ମନ ହବ। ହଁ ଯେ ମାସେ ହେଲା ମେଡ଼ିସିନ ଖାଉଛି, ମେଡ଼ିସିନ ମୁଣ୍ଡ ରିଆକ୍ସନ ହେବି। ଟ୍ୟାବଲେଟ୍ ଅଛି ହେବି, ତୋ ବାପା ହେବି ଟ୍ୟାବଲେଟ୍ ଅଛି ବିପି ଟାବଲେଟ୍ ଖାଇଦେଲେ ବିପି କମିଯିବ। ହଁ ବିପି କାହିଁ ମୋର ବହୁତ ଗୁଡ଼େ ବିପି ଅଛି, ତ ବିପି ଖାଇଦେଲେ ବିପିଟେ ମୁଁ କହୁଛି ଆଜି ଦିନଟା ଥାଉ ମେଡ଼ିସିନ ଆଜି ଖାଇବିନି, ଆଜି ତୋ ଇଚ୍ଛାରେ ଖାଲି ମୁଁ ସବୁ ଖାଇବି କି। ହଁ ମୋ ଇଚ୍ଛା, ହଁ କହନି ମୋ ମୁଁ ତ ଯେଉଁ ଯେମିତି ନହେଲେ ଚାଲିଲି ଆମ ଘରକୁ, ମୁଁ କହେନି ତମେ ବି ଖାଲି ଘରକୁ ଯିବି ଘରକୁ ଯିବି, ଯେତେବେଳେ ଯାହା କହିଦେଲେ ଘରକୁ ଯିବ। ଯିବିନି ଯିବିନି, ଏଇଟା କ'ଣ ଏଇଟା କ'ଣ ଗଣ୍ଡଗୋଳ ହେଲା ନା କ'ଣ ହେଲା କି। ଗଣ୍ଡଗୋଳ ହଉ ଯାଉ, ମୁଁ ତମ ସେବା କରିକରି ମୁଁ ତମେ ବିରକ୍ତ ଲାଗୁଛି, ଇଏ ବିରକ୍ତ ଲାଗୁଛି। ହଁ ଯେ ଶୁଣ ମୁଁ ଗୋଟେ କଥା, ଆଜି ଆଜି ବୁଲିଯିବା, ଆଜି ଯାହାନି କାହିଁ ସିଆଡ଼େ ଆଜି ଯିବା ବୁଲି, ବୁଲିଯିବା କହିଲେ କିଛି ହେଲା ମୋତେ ପିଡ଼ି ଦିଅନ୍ତି ନାହିଁ, ମେଡ଼ିସିନ ଖାଇବୁନି ବୋଲି ତୁ ମୋତେ ପିଡ଼ି ଦେବୁ ନାହିଁ। ମୁଁ ତ ପୁରା ପ୍ରାଙ୍କ କରୁଥିଲି, ପ୍ରାଙ୍କ କ୍ୟାମେରା ଦେଖ ଗୋଟେ ଲାଗିଦେ ଦେଖିଲ ଭାଇ ଯାହା କରିବ ଭାଇ ସ୍ତ୍ରୀ ଉପରେ କେବେ ଭୁଲ ସେ ପ୍ରାଙ୍କ କରିବନି। ପ୍ରାଙ୍କ କରିବା ଏମିତି ଯୋଉ ଦେଖ ଏ ବାଡ଼ି ବି ରଖିଥିଲି ଏଇଟା ବୋଲି ଦେଖ, ଏଇ ଯେ
ए आजी तरह जी मुंडो मोर फट जाए नाही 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 फिर नहीं देख लो एमती भाई स्त्री ऊपर के भूल से प्रैंक करबो नहीं से तक हाथ रे जा पड़बो से ठुक देबे एड़ा गारंटी एक मा देबो ना मेडिसिन खाइबे बोली गुटे भाई प्रैंक दे करी बोली भाई मेडिसिन जमा खाओ नाते तुम के कहबी नहीं मेडिसिन प्रैंक दे बने बोली भाबली जे ये आज मो मुंडो फट देहा ता ना को तो मुंडो रे चुटी नहीं भाई मुंडी मोर फट देहा ता ना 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 फिर भी नहीं मु संत नहीं ଆଉ ଗୋଟେ ଭାଇ ଏମିତି ଭିଡ଼ିଓ ଯଦି କିଏ ବି ବନାଉଥିବ ହେଲେ ସ୍ତ୍ରୀଠୁ ଯେଉଁ କ'ଣ କହନ୍ତି ଆଗ ପଚାରିକି ଭିଡ଼ିଓ କରିବ କିଏ ଅନ୍ୟ ମନୁଷ୍ୟ କାହିଁ ପିଟିଦେବେ ମୁଣ୍ଡ ମୁଣ୍ଡି ପନି ଫୁନି ଖା ଅଛି ହାଣି ହୁଣା ଦେବେ ଆପଣ ଗ୍ୟାରେଣ୍ଟି ନାହିଁ ନା ଏମାନେ ସବୁ କିଛି କରିପାରିବେ କିନ୍ତୁ ଆମେ କିଛି କରିପାରିବାନି ଆଉ ଭାଇମାନେ ମୋ ପ୍ରାକ୍ଟି ସକ୍ସେସ୍ ହେଲା କି ନହେଲା ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ପ୍ରାକ୍ଟି କରିଛି ମୁଁ ତ ଏ ବିଷୟରେ ମୋର ଜଣା ନାହିଁ ଅଭିଜ୍ଞତା ନାହିଁ ଆଉ ପ୍ରାଙ୍କଟି ମୋର କେମିତି ଲାଗୁଛି ଭାଇମାନେ ସମସ୍ତେ ମୋର କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଥାଏ ଭାଇ ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ କୁଶୁତ୍ର କରିଦିଅନ୍ତୁ ଆଉ ମୁଁ ଆଜି ଘରକୁ ପଳେଇବି ପୁଣି କହିଲା ପଳେଇବି ତ କହିଲୁ ବା ଭିଡ଼ିଓ କରୁଛି ବୁଲିଯିବି ହଁ ବୁଲିଯିବା ବୁଲିଯିବା ଏଇ ଯେଉଁ ଏଇଟା ଧରିକି ଯାଉଥିଲୁ ଏଇଟା ଯେଉଁ ଧରିକି ଯାଉଥିଲୁ କୁଆଡ଼େ ଯାଉଥିଲୁ ଡ୍ରେସ୍ ରହୁଛି ଭାଇ ବାଏ ବାଏ ବାଏ।